ଯେନ୍ ଶାଢ଼ୀ ପିନ୍ଧିବାଟା ଯେନ୍ ମୁଇଁ ଅନ୍ଲାଇନ୍ ଅର୍ଡ଼ର୍ କରୁଛେଁ ସେଥିନ କରାହେଇଛେ ବାପା ଢିଲା କପଡ଼ାଟା ବି ଆଉ ବୁଢ଼ୀମା ଲାଗି ଶାଢ଼ୀ ବି କରିଥିଲି ବଟ୍ ସେଟା ଆଉ ଦେଖେଇ ନି ପାରିଲି ଆପଣମାନ୍କେ ନ ଆମର କମ୍ହେନ ମାନେ କାମ କରିଛ ମଧ୍ୟ ଜଜ୍ ହେଇଛି ଜଜ୍ ଏ ବି ଜଜ୍ ମୁଇଁ ଗାଜର କାଟୁଛେ ଇଆଡ଼େ ବର୍ଷା ଆଉ କୁବି କେଚୁଛନ୍ ଝି ଜୁଆଇଁ ଗରା ସବୁ ବୁତା କାମ କରୁଛନ୍ ନାତି ନାତି ନାତେନ ମାନେ ସବୁ ଏଇଟା କାମ ବୁତା ହଉଛି ବୁଢ଼ୀ ମାର ନା ହଁ ଏଇଟା ସାନ ଜୁଏଁ କୁଣା ଫୁସିଆ ଆମର ହାଇ ପ୍ରାଇସ୍ ଆମେ ନିହା କାଦୁ ଏଖାନ ତକ ଆଇ ରନ୍ଧା ଏନେ ରନ୍ଧା ଗଢା ନେ ଅଛୁ ଇନେ ତ କାଦୁ ଆମେ ନିହା କାଦୁ ଆ ଚା ଟୁଆ ବି ନେ କରବା କିନ୍ତୁ ରନ୍ଧା ବଡା କରୁଛୁ ରନ୍ଧା ବଡା କରୁଛନ୍ କରବା ଲୋକ ପାଞ୍ଚ କରି ଦଉଛେ ପାଞ୍ଚ ଆଣି ଦବୁ ଯେତେ କଲେ ଗାଡା ଏଟିଏମ୍ ଟି ବାହାରବା ଆ ଦିନେ ପଇସା ଦିଆ ନିଆ ହଉଛନ୍ ହେଲେ କେତେ କାଟିବି ପିଚ୍ କହ ଏ ମୁଇନେ ଅଛେ ଏଇ 50 ଟଙ୍କା ମିଠା ଆଣି ଦେଇଥିବୁ ତା କହିସନ୍ ଯେ ସାକି ଦୁଇଟା ଝିଅ ସେ ଆସିଷ୍ଟାଣ୍ଟ ଅଛି ଦଉଛି ସାମାନ ହୁଁ ବୋଲି ଆଉ
ବୋଉରି କେ ଦେଖ ହଁ ଚନ୍ଦନ ଲଗା ହେଇଛି ଶାଢ଼ୀ ପିନ୍ଧିଲା ପରେ ଡ୍ରେସ୍ ପିନ୍ଧି ଗଲା ତାର ଅଫିସ୍ କାମ ବି କରିକି ପଳେଇ ଆସିଲା ଆଉ ଏଠାନେ ଏଖେନ୍ ପୂଜା ବି ଆଟେଣ୍ଡ କରି ପକାବା ରତ୍ନ ଜଡ଼ିତ ସିଂହାସନ ଅଦ୍ଭୁତ ଛବି ରାଜେ ବଡ଼କା ମନ୍କେ ତା ପେନେ କରିବ ଓ ବୁଇବା ପ୍ରସାଦ ବାଣ୍ଟୁଛି ଡାଳମା ଡାଳମା।
ଭାତ ଡାଲମା ଆଉ ଖଟା ଆଉ ଖଟା ଏ ଖିରି ସବୁ ସୁନା ଘଟା ମୁର୍ତି ପତଲ ଘଟା ଇଆଡ଼େ ଇଆଡ଼େ ମୁରି ପତଲ ଘଟା ତୁ ଏକା କରୁଛୁ ପଲ୍ୟୁସନ୍ ତମାଇଆ ରାତି ଇନେ ସମସ୍ତେ ଶୋଇମୁ ଇନେ ଭାଗବତ ହେବା କେନ୍ତା ଦୈର ସଭିଏ ଲାଇନ ଲଗିଛୁ ଆରେ ବହୁ ବହୁ ନାସ୍ତା ଦେଖିଛନ୍ ଆଉ ନି ଆସନ କହୁଛନ୍ ଏଟା ନିପକେ ଦଉଛନ୍ ଟାପେ ଦିକେ ବୈଠକି ଲାଗି ଆସିଲିନ ସବୁ ଜୟ ରାଧେ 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 ଜୟ ରାଧେ